ଆଚ୍ଛା ସାଙ୍ଗମାନେ, କହିଲେ, ଆଜି ନା ସଣ୍ଡେ ଥିଲା, ଆପଣମାନେ କ'ଣ ସବୁ ସ୍ପେଶାଲ ବନେଇକି ଖାଇଲେ? ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ମୋ ପତି ଦେବ ଆଜି ଜିଦ୍ ଧରି ଧରି ରହିଲେ କି ପିଜା ଖାଇବେ। ତ ପିଜା ମୁଁ ଗୋଟେ ୟୁନିକ୍ ଷ୍ଟାଇଲରେ ବନେଇଥିଲି ଆଉ ସେଟା ବି ଏଗ୍ରେ। ଏମିତି ଇଜି ପିଜି ବାଲା ପିଜା ଥରେ ଥରେ ବନେଇ ଖାଇଲେ ବହୁତ ମଜା ଲାଗେ। ପ୍ୟାନରେ ନା ବଟର ଦେଇକି ବ୍ରେଡ଼କୁ ରଖିଦେଲା ପରେ ଏଠି ମୁଁ ଅଲରେଡ଼ି ଏଗ୍କୁ ଆଡ଼୍ କରିଦେଇଥିଲି। ତାପରେ ଲେଉଟେଇ ଦେଇକି ସେଜୱାନ୍ ସସ୍ ଆଉ ଟିକେ ଟମାଟୋ ସସ୍ ଚାରିଆଡ଼େ ସ୍ପ୍ରେଡ୍ କରିଦେଉଛି। ତାପରେ ଆଉ କ'ଣ, ମୁଁ ଯେଉଁ ସବୁ କାଟିକି ରଖିଥିଲି କ୍ୟାପ୍ସିକମ୍ ଆଉ ପିଆଜ ଆଉ ଟିକେ ଚିଜ୍, ଚିଜ୍କୁ ଦେଖିପାରୁଥିବେ ଆଡ଼୍ କରିନେଇଛି। ତାପରେ ପିଆଜ, ଟମାଟୋ ଆଉ ଚିଲି ଫ୍ଲେକ୍ସ, ଅରିଗାନୋ ଦେଇକି ଆପଣମାନେ ତାକୁ କଭର୍ କରିକି 10 ମିନିଟ୍ ଭଳିଆ ରଖିଦେବେ। ଦେଖିବେ କି ତଳଟା ଯେମିତି ପୋଡ଼ି ନଯାଏ। ଆଉ ଯଦି ଦରକାର ପଡ଼ିବ ନା, ଲାଷ୍ଟ ଟିକେ ହାଲକା ଟିକେ ବଟର ଆଡ଼୍ କରିଦେବେ, ନାଇଁ ତ ତେଲ ଟିକେ ଆଡ଼୍ କରିଦେବେ ଲେଉଟିବା ପାଇଁ। 10 ମିନିଟ୍ ପରେ ଦେଖିଲା ବେଳକୁ ବାବା, ଏତେ ଗୋଟେ ବଢ଼ିଆ ପିଜାଟେ ବନିକି ରେଡ଼ି ହେଇଯାଇଛି। ଆଉ ମୁଁ ତ ଅଳ୍ପ ଚିଜ୍ ହିଁ ଆଡ଼୍ କରିଥିଲି। ମୋତେ ବେଶୀ ଚିଜ୍ ମାନେ ଅନହେଲ୍ଦି ନା, ତ ସେଥିପାଇଁ କମ୍ ଆଡ଼୍ କରିଥିଲି। କେତେ ସୁନ୍ଦର ପିଜାଟା ବନିଛି ଦେଖିଲେ। ଆଉ ପୁରା ସ୍ଲାଇସ୍ ବାଇ ସ୍ଲାଇସ୍ ବି ବାହାରି ଯାଉଛି। ବଢ଼ିଆ ଲାଗୁଥିଲା। ସାଙ୍ଗମାନେ, ନିଶ୍ଚୟ ଥରେ ଏମିତି ଘରେ ବନେଇ ଖାଆନ୍ତୁ, ନିଜ ଛୁଆମାନଙ୍କୁ ବି ଖୁଆନ୍ତୁ। ଆଉ ଏଇଟା ବହୁତ ହେଲ୍ଦି ବି, ହେଲ୍ଦି ସ୍ନାକ୍ସ ଗୋଟେ କହିଲେ ଚଳେ। ଏମିତି ନୂଆ ନୂଆ ରେସିପି ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।